ଗୁଡ଼ ପକେଇ ଘାଣ୍ଟୁଥିଲି ଭାବିଲି ସେଇ ତୋର ଟିକେ ଟିକେ କରି ଖାଇଦେଲେ ଆଜି ରାତିଟା ପାହିଯିବ ରାତି ସିନା ପାଇଯିବ ହେଲେ ସକାଳେ କଣ କରିବୁ ବୋଲୁ କହ ବିରାଟ ତ ବହିପତ୍ର କାଟକ ଜାତିର ସବୁ ଆଉ କଣ ଖାଇବ ଭାରି କଷ୍ଟ ହେଲା ଲୋ ଏତେ ଭୋଗ ବସା ସହି ହଉନି କାଲି ରାତିରେ ସେ ଆଜି ରାତି ହେଲାଣି ଏତେ ଚୁଡ଼ା ଚୁଡ଼ା ଛଡା ଆଉ କିଛି ବି ପେଟକୁ ଯାଇନି ଏ ଚୁଡ଼ା ଚୁଡ଼ା କୋଉ କାମ କରୁ ଖାଲି ଗୋଟେ ଭୋକ ବିକଳରେ ଖାଇବା କଥା ହେଲେ ଆମେ ଯାଇ ଭଲ ମନ୍ଦି କିଛି ଖାଇଛୁ ହେଲେ ବୋଉ ସେ ତ କିଛି ଖାଇବ ହଁ ତାକୁ କହିବ କି ସେ ବା ବୋଉ କିଛି ଖାଇବନି ସେମିତି ଶୋଇପଡ଼ିବ ଯିଏ ପଚାରେ ଆଗରେ ପଛରେ ଖାଇଛି ପେଟେ ଖାଇଛି କିଏ କହିଲା ମୁଁ ନ ଖାଇ ଶୁଏ ବୋଲି ମୋ ନାଭି ଯେତେବେଳେ ଝୁଲା ଝୁଲା ବହି ଆଣୁଥିଲା ମୁଁ ପୁରା ପେଟ ଭର୍ତ୍ତି କରି ଖାଉଥିଲି ତୁ କୋଉଠୁ ଜାଣିବୁ କହିଲୁ ବୁଢୀ ହେଲେଣି ତଥାପି ମିଛ କହିବା ଶିଖିପାରିବୁ ତୁ ଯଦି ଆଗରେ ପଛରେ ଖାଉ ପେଟ ପୁରା ଖାଉ ଆମେ ସମସ୍ତେ ଖାଇସାରିଲା ପରେ ହାଣ୍ଡି ଖଡ଼ ଖଡ଼ ହୁଏ କାହିଁକି ଜାଣିଛି ନା ବୋଉ ଆମ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ତୋ ପାଇଁ ଆଉ କିଛି ଖାଇବା ରୁହେନି ତୁ ବେଲାଏ ପାଣି ଟକ ଟକ କରି ପିଇଦେବୁ ମୋରି ପାଖରେ ଆସିକି ଶୋଇପଡ଼ିବୁ ସେତେବେଳେ ମୋତେ ଲାଗେ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଯାହା ପାଇଁ କିଛି ଖାଇବା ରୁହେନି ତାରି ନାଁ କ'ଣ ବୋଉ ମୋତେ ସେଥିରେ କାନ୍ଦ ମାଡ଼େ ବିଶ୍ୱାସ କର ମୋତେ କାନ୍ଦ ମାଡ଼େ ଏମିତି କେତେ ଦିନ ଚାଲିବ ବୋଉ ହয়তো ପରଲୋକ ମୁଣ୍ଡେଇଛି ଘରେ ଚୁଲି ନଥିଲେ ତାର କ'ଣ ଯାଇ ଆସେ ଯୋଉ ଖାଇବା ଗୁଡ଼ାକ ଯୋଗଉଥିଲା ସେତିକି ବି 2 ଦିନ ହେଲା ଦେଖା ନାହିଁ ଆମ ପୁରା ଗାଡ଼ି ଚଢ଼ି ଆନ୍ଦେଇ ସବୁ ଠିକ୍ ହେଇଯାଏ ওটা তো কিছু ভুল কওনি আমি মরিগলে সব ঠিক হয়ে যান্তা হেলে মরণ কোন আসুছি সেমিটি ওহড় হইছে তার কি দেখা নাই পরে তুই भी সেই কথা কইছ তো মনে তো কହୁଛୁ କାହିଁ କହିଲୁ ତୁ ପେଟରେ ପୁରେଇ ଜନ୍ମ କରୁଛୁ ନା ସେଥିପାଇଁ ମନ ଦୁଃଖ ହଉଛୁ ହେଲେ ବୋଉଲୁ ଏମିତି କିଛି ବାଟ ନାହିଁ ତୁ ସେଇ ବାଟଟା କରୁନୁ ଯେମିତି ଆଉ ଆମକୁ ଜମାରେ ଭୋକ ହୁଅନ୍ତା ଏ ବୋଉ ସେମିତି କିଛି ବାଟ ନାହିଁ ତୁ ସେଇ ବାଟଟା କର ଯେମିତି ଆଉ ଜମାରେ ଭୋକ হবো সেমি যদি কিছু বাট আছে তাহলে সেটি করবে আমি কে ভোকরে আউটডু হবনি কহবো সেমিটি কোন কিছু বাট নাই কহনো বউ এ বউ না বউ কিছু করি পারিবনি ভোক পাই যদি কিছু ট্যাবলেট থাকতা তাহলে পৃথিবীরে কেহি জণে বি ভোকরে মরদনি সমস্ত গোটে গোটে ট্যাবলেট খাই দিতে ভোক শেষ ତୁ ବେଶୀ କଥା କହନା ଭୋକ ପାଇଁ କେମିତି ବଟିକା ନାହିଁ ସେ ବା ଦୁନିଆର ଗୋଟେ ବଡ଼ ରୋଗ ସବୁ ରୋଗକୁ ଔଷଧ ଅଛି ତା ପାଇଁ କେମିତି ଔଷଧ ନାହିଁ ଅଛିରେ ହୁଣ୍ଡା ସେ ଔଷଧଟା କୋଉ କାଳରୁ ବାହାରିଛି ମୋ ପାଖରେ ଥିଲା ଯେ ମୁଁ ତାକୁ ଖୋଜି ଖୋଜି ପାଉନଥିଲି ଆଜି ତମେ ମାନେ ମତେ ଯେତେବେଳେ ବ୍ୟସ୍ତ କଲ ମତେ ସେ ଭୋକମରା ଔଷଧଟା ମିଳିଗଲା ମୁଁ ତାକୁ ଏଇ କ୍ଷୀରିରେ ମିଶେଇ ଦେଇଛି ଆମେ ସମସ୍ତେ ଖାଇଦବା ଆଉ କାହାରି କି ଭୋକ ହବ ଗୋଟେ କାମ କର ଆଗେ ମତେ ଦେ ତାପରେ ପରିବା ଖାଇବ ତାପରେ ଯାଇ ତୁ ନାଇଁ ଆଗ ମୁଁ ଖାଇବି ତାପରେ ତମ 2 ଜଣଙ୍କୁ ଖୁଆଇବି ଆଉ ବେଶୀ କଥା କହନା ତୁ ତ ସବୁବେଳେ ପଛରେ ଖାଉ ଏଇଟା କାହିଁ ଆଗରେ ଖାଇବୁ କାହିଁକି ନା ପଛରେ ଖାଇଲେ ମୋ ପାଇଁ କିଛି ବଳୁନି ଘରେ ଯାହା ଭଲ ମନ୍ଦ ହୁଏ ସେଥିରେ ମୋର ଲୋଭ ନଥାଏ ତମମାନଙ୍କ ପାଟିରେ ଦଉ ଦଉ ସବୁ ସରିଯାଏ ହେଲେ ଆଜି ଯୋଉ ଭୋକ ମୋର ଔଷଧଟି ଖୋଜି ଖୋଜି ପାଇଛି ଏଥିରେ ମୋର ବହୁତ ଲୋଭ କାହିଁକି ଏତେ ଲୋଭ କଣ ପାଇଁ ଏତେ ଲୋଭ ସେ କଥା ଜାଣିବା ବାଲା ଜାଣିଛି ଖାଇବା କଥା ତ ଖାଇବୁ ଏମିତି କହୁ କହୁ କାନ୍ଦି ପକଉଛୁ କାହିଁକି ବାପ ତ ଗଲା ସକାଳୁ ହେଲେ ଖାଇବା ଚିନ୍ତା ତମେ ମାନେ ବୋଉ ବୋଉ କରି ମତେ ଯେତେବେଳେ ବ୍ୟସ୍ତ କର ମୁଁ ଚୁଲିରେ ହାଣ୍ଡି ବସାଇ ଦେଇ ୟା ତା ଘରକୁ ହେଲେ ଅଭାବ ଇଚ୍ଛା ଛାଡ଼ିଲେନି ତମେ ମାନେ ବୋଉ ବୋଉ କରି ଯେତେବେଳେ ବ୍ୟସ୍ତ କର ମୁଁ ଅନେଇଥାଏ ମୋ ରାଧେ କେତେବେଳେ ଘରକୁ ଫେରିବ ସେ ସବୁ ଅଭ୍ୟାସରେ ପଡ଼ି ଯାଇଛି ଲୋପରେ ସେଇ ଅଭ୍ୟାସ ମତେ ଆଜି କଣ ସରିଗଲା ପରେ ମତେ ଭାରି ଭୋକ କନ୍ଦିରେ ଖାଇବେ ଆଲୋ କ୍ଷୀରି କହିଛୁ କ୍ଷୀରି ମୁଁ ସକାଳୁ କିଛି ଖାଇନି ତୁ ଆକୁ ଖାଇବନି ୟାକୁ ପରେ ହୁଣ୍ଡା ମୋ ପାଇଁ କରୁଛେ ଆଲୋ ଶୁଣୁ ତମ ମାନେ ରୋଷେଇ ସଲେ ଖାଇବ ମୁଁ ସଉଦା ନେଇ ଆସିଛି ଆଉ ସେ ଖୁଦ କ୍ଷୀରି ମତେ ଦେ ମୋ ଭାଇକି ଦେଲେ ଭାଇ ଖାଇବ ଦୌଡ଼ ସେ ଖାଇବ କହୁଛୁ ତୁ ଆମେ ସକାଳୁ କିଛି ଖାଇ ମୋ କଥା ଶୁଣୁ ରାଧେ ତୁ ଆକୁ ଖା
ଘର ଥିଲା ତାହେଲେ ପିଲାଟ ଦିନରେ ମାରିଦେଲୁନି ସେତେବେଳେ ଖୁଏଇଲୁ କାଖେଇଲୁ ଆଜି ଯେତେବେଳେ ଡେଣା ଲାଗିଗଲା ତୁ ବିଷ ଦେଇ ମାରିଦେବାକୁ ବସିଛୁ ନିଜେ ମରିବା ସହିତ ପଡ଼ିଆ ହୁଣ୍ଡାକୁ ମାରିଦେବାକୁ ଚାହୁଁଛୁ କାହିଁକି ଏମିତି ଗୋଟେ ରାଜ୍ୟ ନିଷ୍ପତ୍ତି ନେବା ପାଇଁ କିଏ ତୋତେ